ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା Plus 2 second year arts history long question selection 2025। Question number 1, Bharat ଇତିହାସର ଉପାଦାନ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ପିଲାମାନେ, ପ୍ରଥମ ଷ୍ଟାର୍ଟିଂରେ କ'ଣ ଲେଖିବ ନା ଉପକ୍ରମଣିକା ଲେଖିବ। ତାପରେ ଲେଖିବ, ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ନେଇ ଇତିହାସ ଗଠିତ। ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। ଏହା ଅତୀତ ଓ ଭବିଷ୍ୟତ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରେ। ଇତିହାସ ବିନା ମାନବ ସଭ୍ୟତାର ପ୍ରଗତି ଅସମ୍ଭବ। ତାପରେ ପଏଣ୍ଟ ନମ୍ବର 2, ଇତିହାସର ଉପାଦାନ। ଉପାଦାନ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଉପକରଣ। ସାହିତ୍ୟ, ବୈଦେଶିକ ବିବରଣୀ, ପୁରାଣ, ଅଭିଲେଖ ଇତ୍ୟାଦିରୁ ଭାରତ ଇତିହାସର ଉପାଦାନର ପରିଚୟ ମିଳିଥାଏ। ପ୍ରାଚୀନ ଯୁଗର ଐତିହାସିକ ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ, ତାପରେ ହେଉଛି ତୁମର ସାହିତ୍ୟିକ ଉପାଦାନ। ପଏଣ୍ଟ ନମ୍ବର 1, ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ନା ଦେଖିବା ଏବେ। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଭାରତ ଇତିହାସର ମୌଳିକ ଉପାଦାନ। ଯେତେବେଳେ ଐତିହାସିକ ତତ୍ତ୍ୱର ଅନୁସନ୍ଧାନ ପାଇଁ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନେକ ପ୍ରକାରର, ଯଥା ଶିଳାଲେଖ, ମୁଦ୍ରା ଓ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ଶିଳାଲେଖ ପ୍ରତ୍ନତାତ୍ତ୍ୱିକର ମୁଖ୍ୟ ଅଂଶ। ଶିଳାଲେଖ ଗୁଡ଼ିକୁ ମଧ୍ୟ ଧର୍ମୀୟ ଶିଳାଲେଖ, ଦାନପତ୍ର ଶିଳାଲେଖରେ ବିଭକ୍ତ କରାଯାଇଥିଲା। ଭାରତୀୟ ଶିଳାଲେଖ ଗୁଡ଼ିକ ପାଲି, ପ୍ରାକୃତ, ତାମିଲ ଭାଷାରେ ଲେଖାଯାଇଥିଲା। ଭୂଖନନ ସମୟରେ ସହସ୍ରାଧିକ ମୁଦ୍ରା ମିଳିଛି। ଭାରତରେ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷରେ ଖନନ ଓ ଅନୁଧ୍ୟାନ ପାଇଁ ସାର ଜନ ମାର୍ଶାଲଙ୍କ ଅଶେଷ ଅବଦାନ ରହିଛି। ଭୂଖନନ ଦ୍ୱାରା ଅନେକ ପ୍ରାଚୀନ ମନ୍ଦିର, ସ୍ତମ୍ଭ ଇତ୍ୟାଦି। ସେହିଭଳି ସେକେଣ୍ଡ ପଏଣ୍ଟ ଦେଖିବା ଆମେ, ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନରେ କ'ଣ ରହିଛି? ସାହିତ୍ୟିକ ଉପାଦାନ ହେଉଛି ଇତିହାସର ଏକ ମୂଲ୍ୟବାନ ଉପାଦାନ। ଏହାକୁ ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ ଓ ବୈଦେଶିକ ବିବରଣୀ ରୂପରେ ତିନି ଶ୍ରେଣୀରେ ବିଭକ୍ତ କରାଯାଏ। ପ୍ରାଚୀନ ଭାରତରେ ତିନି ଗୋଟି ମୁଖ୍ୟ ଧର୍ମର ଅଭ୍ୟୁଦୟ ଘଟିଥିଲା, ଯଥା ବ୍ରାହ୍ମଣ, ହିନ୍ଦୁ ଧର୍ମ, ଜୈନ ଧର୍ମ ଓ ବୌଦ୍ଧ ଧର୍ମ। ଶିକ୍ଷା, ବ୍ୟାକରଣ, ଛାନ୍ଦ ଇତ୍ୟାଦିକୁ ନେଇ ଧର୍ମୀୟ ସାହିତ୍ୟ ପରିପୁଷ୍ଟ। ଲୌକିକ ସାହିତ୍ୟର ମୁଖ୍ୟ ଉପାଦାନ ହେଲା ଜୀବନଚରିତ, ଅର୍ଥଶାସ୍ତ୍ର ଇତ୍ୟାଦି। ବୈଦେଶିକ ବିବରଣୀ ମଧ୍ୟ ସାହିତ୍ୟିକ ଉପାଦାନର ମୁଖ୍ୟ ଅଂଶ। ତାପରେ ଦେଖିବା ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ ଭାରତ ଇତିହାସକୁ ସମୃଦ୍ଧ କରିଥାଏ। ଯେଉଁ ଉପାଦାନ ଅଭିଲେଖାଗାରରୁ ଉପଲବ୍ଧ, ତାହାକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। ଚିଠିପତ୍ର, ସମ୍ବାଦପତ୍ର ଇତ୍ୟାଦି ସଂରକ୍ଷିତ ହୋଇ ରଖାଗଲେ ତାହାକୁ ଅଭିଲେଖାଗାର କୁହାଯାଏ। ଉପସଂହାରରେ କ'ଣ ଲେଖିବ ପିଲାମାନେ? ଦେଖ ପିଲାମାନେ, ଯାହା ବି କ୍ୱେଶ୍ଚନ୍ ପଡ଼ିଥାଉ, ତୁମେ କ୍ୱେଶ୍ଚନ୍ ଶେଷରେ ନିହାତି ଉପକ୍ରମଣିକା ଲେଖିବ। କ୍ୱେଶ୍ଚନ୍ ଲେଖିବ, କ୍ୱେଶ୍ଚନ୍ ଯେତେବେଳେ ତୁମେ ଲେଖିବ, ଷ୍ଟାର୍ଟିଂ କରିବ, ସେତେବେଳେ ନିହାତି ଉପକ୍ରମଣିକା ନିହାତି ଲେଖିବ। ଶେଷରେ ଲେଖିବ ଉପସଂହାର। ଉପସଂହାରରେ ଲେଖିବ ଶେଷ କଥା। କ୍ୱେଶ୍ଚନ୍ରେ ତୁମର ଯାହା ପଡ଼ିଥିବ, ଶେଷ କଥା, ସେ ବିଷୟରେ ସବୁ କ'ଣ କ'ଣ ଘଟିଥିଲା, କ'ଣ ହେଇଥିଲା, ସେସବୁ ଶେଷ କଥା ଲେଖିବ। ଦେଖିବା ଏଠି ଉପସଂହାର। ପ୍ରତ୍ନତାତ୍ତ୍ୱିକ ଉପାଦାନ ସୃଷ୍ଟି ହେବା ଦ୍ୱାରା ଭାରତର ବିଶ୍ଳେଷଣ ଅନୁସନ୍ଧାନ କ୍ଷେତ୍ରରେ ଯଥେଷ୍ଟ ଭୂମିକା ଗ୍ରହଣ କରିଛି।